କଟକ ଭିତରେ ଅଳ୍ପ ସମୟ ରହିବା ପରେ କୌଣସି ଆଶ୍ରୟ ନ ପାଇ ତାଙ୍କ ଉପଯୋଗୀ ଆଶ୍ରୟ ନ ପାଇ ସେ ରତ୍ନଗଡ଼ରେ ପ୍ରବେଶ କଲେ। ରତ୍ନଗଡ଼ ନିକଟରେ ମାତ୍ର 2 ଦିନ ରହି କାଳିନଗରକୁ ଆସିଲେ ଏବଂ ମହାନଦୀ କୂଳରେ କ୍ଷୀରବର୍ଷଣରେ ଦୀର୍ଘ 12 ବର୍ଷ ତପସ୍ୟାରେ ରତ ରହିଥିଲେ। ତାଙ୍କର ଆଶ୍ରୟ ରହିଲା ଯେତେବେଳେ ଯୁବ ଆଉ କହିଲେ ତୁମର ଯେତେବେଳେ ରାଜ୍ୟ ହେବ ତାପରେ ଧୀରେ ଧୀରେ ରାଜ୍ୟ ତାଙ୍କର ଶୂନ୍ୟରେ ପରିଣତ ହୋଇଗଲା। ରାଜ୍ୟ ଭଳିଆ କିଛି ରହିଲାନି। ଆଜି ପର୍ଯ୍ୟନ୍ତ ତାଙ୍କର ରାଜ୍ୟ କିଛି ନାହିଁ, କିନ୍ତୁ ନାରାୟଣ ଛତ୍ରଙ୍କ ବଂଶଧରେ ପର୍ଯ୍ୟନ୍ତ ମୁକ୍ତି ରହିଛନ୍ତି। ତାର କିଛି ଦିନ ପରେ ଯୁଗଳ ଦାସ ଆସିଲେ ସାଜିଲେ ଏବଂ ଢେଙ୍କାନାଳ ରାଣୀଙ୍କର ରୋଗମୁକ୍ତର କାରଣ ନେଇ ସେଠାରେ ପ୍ରତି ତାଙ୍କୁ ସାହାଯ୍ୟ ମିଳିଲା। ଏବଂ ଢେଙ୍କାନାଳ ରାଜା କେଶରୀ ଚନ୍ଦ୍ର ରାଜାଙ୍କ ଏ ସମ୍ପର୍କରେ କହିଥିଲେ ଉଭୟଙ୍କର ଦାନ ଧର୍ମରେ ଯାହାକୁ ଆପଣମାନେ କହୁଛନ୍ତି ଗିରିକୋଟ ତାହା ଗଢ଼ି ଉଠିଲା। ଏଇ ଗଢ଼ିବା ସମୟରେ ସବୁ କିଛି ସମାପ୍ତ କରି ସାରିଲା ପରେ ସେ ଯୋଉ ଗିରିଧାରୀ ଦାସ ଯାହାକୁ ଆପଣମାନେ କହୁଛନ୍ତି ବା ଯୁଗଳ ଦାସ ସ୍ଥାନ ମାନଙ୍କରେ ପ୍ରଚାର ହୁଏ, ସେ ଦିନେ କଣ କରିଥିଲେ ନା ସେ ଭିତରେ ଏକ କଦମ୍ବ ଗଛ ଥିଲା, କଦମ୍ବ ଫୁଲ ଫୁଟୁଥିଲା। ଏ କଦମ୍ବ ଫୁଲକୁ ମାଙ୍କଡ଼ ଖାଉଯାଉଥିବା ସମୟରେ ସାଧୁ ଜଣକ ମାଙ୍କଡ଼ ବୁଲିବା ପାଇଁ ଉପରକୁ ଚାଲିଲେ। ସାଧୁ ଜଣକ ମାଙ୍କଡ଼ ବୁଲିବା ପାଇଁ ଉପରକୁ ଗଲା ପରେ ସେଇ ସ୍ଥାନରୁ ସେ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ତାଙ୍କର ପଟଶେଷ ଲୋକନାଥ ଦାସ ଯିଏକି ରାଜପୁରକୁ ଆସିଥିଲେ, ଯାହାଙ୍କର ସମାଧି ସେ ପୋଖରୀ ଉପରେ ରହିଅଛି, ତାଙ୍କୁ ଏକ ଶୂନ୍ୟ ବାଣୀରେ ସେ କହିଲେ ମଠ ତୁମକୁ ଲାଗିଲା, ମଠର ଦାୟିତ୍ୱ ଗ୍ରହଣ କରି ଏଇ ମଧ୍ୟରେ ରହିଥାଉ।
ମୃତ୍ୟୁ ପରେ ସମସ୍ତ କଥା ଶୂନ୍ୟବାସୀ ଏହିପରି ଭାବରେ ଗୀତାରେ ମଧ୍ୟ ହୋଇଗଲା। ସଭାପତି ମହାଶୟ ଯାହା କହୁଥିଲେ, ସେ ଯେଉଁ କେଶରୀ ନଗରର ରାଜା ଥିଲେ, ତାଙ୍କରି ଦ୍ୱାରା ଏସବୁ ଗୁଡ଼ାକ ଠିକ୍ ଠାକ୍ ହୋଇଗଲା ଏବଂ ସେ ସପ୍ତ ମାତୃକା ଏ ଅଞ୍ଚଳରେ ସ୍ଥାପନ କଲେ। ଗିରିଧାରୀ ଦାସ ଆସିବା ପୂର୍ବରୁ ମହାନଦୀ କୂଳ ଦେଇ ରାସ୍ତାରେ ଗଲେ ଏକ ହରିହର କ୍ଷେତ୍ର ପଡ଼ିବ। ସେଇ ହରିହର କ୍ଷେତ୍ର ଗିରିଧାରୀ ଦାସଙ୍କ ପୂର୍ବରୁ ରହିଛି। ଆଉ ଯାହା କିଛି ଆପଣମାନେ ଦେଖୁଛନ୍ତି ଅଞ୍ଚଳ ଯେତେ ଦେବାଦେବୀ ମନ୍ଦିର ରହିଛି, ତାହା ଛୋଟରା ବଂଶର ରାଜାମାନେ ନିର୍ମାଣ କରିଥିଲେ। ଆଜି ଆମେ ଯେଉଁ ସ୍ଥାନରେ ବସିଛେ, ଏ ଠାକୁରାଣୀ ଏକ ବଉଳ ମୂଳରେ ଥିଲେ। ନିକଟରେ ଜଣେ ସାଧୁଦାସ ଲୋକ, ଯାହାଙ୍କ ଘର ହେଉଛି ବୁଦ୍ଧପୁର, ସେ କଲିକତାରୁ ଆସି ରାଜକୃଷ୍ଣ ବୋଷଙ୍କ ନାମକ ଜଣେ ଲୋକଙ୍କୁ ଧରି ଏ ମନ୍ଦିରଟି ନିର୍ମାଣ କଲେ ଏବଂ ଠାକୁରାଣୀଙ୍କୁ ବଉଳ ଗଛ ମୂଳରୁ ଆଣି ତାଙ୍କୁ ଏହି ସ୍ଥାନରେ ରଖିଲେ। ଯେତେବେଳେ ରଖି ସାରିଲେ, ସେ ସେଇଭଳି ନିକଟରେ ରହିଲେ ଏବଂ ତାଙ୍କର ସେବାକାରୀମାନେ ରାଜା ସେବକ ସେବାକାରୀମାନେ ସବୁ ନିଯୁକ୍ତି କରାଗଲା। ଯେତେବେଳେ ଗିରିଧାରୀ ଦାସ ଉପରକୁ ଚାଲିଗଲେ ବା ଅନ୍ତର୍ଦ୍ଧାନ ହୋଇଗଲେ, ସେ ସମ୍ପର୍କରେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ପଦ ଲେଖିଲେ। କଣ ଲେଖିଲେ? ତ୍ରିଗୁଣ ବୁଧର ସେବାସୀ ଭକ୍ତଙ୍କ ତ୍ରିଗୁଣ ବୋଧେ ତିନିକୁ ଧରାଯିବ। 22ରେ ଯୁକ୍ତ କଲେ 3 25 ହେବ। ସେତେବେଳେ ଗଜପତି ରାଜା ଦିବ୍ୟସିଂହ ଦେବ ଥିଲେ ଏବଂ ତାଙ୍କର ଅଙ୍କ ସେହି ସମୟରେ ପକାଉଥିଲେ। ଯେତେବେଳେ ତାଙ୍କର 25 ହେଲା ଦିବ୍ୟସିଂହ ଦେବଙ୍କର, ସେତେବେଳେ ଗିରିଧାରୀ ଦାସ ଯିଏ ଆମ ଗିରିଧାରୀ ମଠର ମୁଖ୍ୟ ଲୋକ ଭାବେ ଥିଲେ, ସେ ସେହି ସମୟରେ ଅନ୍ତର୍ଧାନ ହୋଇଗଲେ। ସେ ପୁଣି ପରପଦରେ କହିଲେ ଯେ ଧୁନି ଡାକିଥିବ ଦେଖିବୁ ତୁ ବେନି ଗୋଳେ। ସର୍ବପ୍ରଥମ ଧୁନି ପଡ଼ିଥିଲା ଆଜ୍ଞା ଶ୍ରୀମନ୍ଦିର ସ୍ଥାନରେ। ଦ୍ୱିତୀୟ ଧୁନି ଆମକୁ ଦେଖିବାକୁ ମିଳେ ଧ୍ରୁବ ତପସ୍ୟା ସ୍ଥାନ ଧର୍ମଗଡ଼ରେ ଏବଂ ତୃତୀୟ ସ୍ଥାନ ଆମକୁ ଦେଖିବାକୁ ମିଳେ ଯେଉଁ ଧୁନି ଜାଗାଟିରେ ରହିଛି ସେ ହେଉଛି ଗିରିଧାରୀ ମଠରେ। ଯୁଗଳ ଦାସ ଯେତେବେଳେ ଏଠାରେ ଆସି ପହଞ୍ଚିଲେ, କ୍ଷୀରଗମ୍ଭ ପୃଷ୍ଠମୂଳେ ରହୁଥିଲେ, ଦୁବ ଘାସ ଖାଇକରି ତାଙ୍କର ଜୀବନ ଧାରଣ କରୁଥିଲେ।
ତାଙ୍କ ହାତରେ ଏକ ଚୁମୁଟା ଥିଲା। ଏଭଳି ସେ ସିଦ୍ଧାନ୍ତ ପୁରୁଷ ଥିଲେ, ଚୁମୁଟା ମାଟି ଧରେ ବାରିରେ ନିଆଁ ବାହାରୁଥିଲା ଏବଂ ସେଇ ନିଆଁ ସେ ଦିନୁ ରୂପେ ଗ୍ରହଣ କରିଥିଲେ। କାରଣ ଜଙ୍ଗଲରେ ରହୁଥିଲେ, ବାଘ ଆରମ୍ଭ କରି ବହୁତ ଜିନିଷ ଆଣି ଜଙ୍ଗଲ ଭିତରେ ଥିଲା। ସେ ସମୟରେ ସେ ନିଜ ଜୀବନକୁ ରକ୍ଷା କରିବା ନିମନ୍ତେ ନିଆଁ ଜାଳିକି ରଖୁଥିଲେ। ସେଇ ଯୁଗଳ ଦାସଙ୍କର କୀର୍ତ୍ତି ହେଉଛି ଏଇ ନଗରର କାରଣ। ଏବଂ ଯେତେ କଥା ସଭାପତି ମହାଶୟ ଠାରୁ ଆମର ବକ୍ତାମାନେ ଆପଣମାନଙ୍କୁ କହିଗଲେ, ସମସ୍ତେ ଦର୍ଶାଇଲେ ଯେ ଶ୍ରୀ ଜଗନ୍ନାଥ ମହାପୁରୁଷ ଏକ ରାଜନଗର ସ୍ଥାନରେ ଜନ୍ମ ଲାଭ କରିବେ ଏବଂ ଅନେକ କଥା ତା ଭିତରେ ସେ ଉପାଖ୍ୟାନ ଦେଇକରି କହିଲେ ଉଆସରେ ହିଁ ଘଟିବ। ଏକଥା ମୁଁ ବି ପଢ଼ିଛି ଏବଂ ଆଜି ଆପଣମାନଙ୍କୁ ବି କହୁଛି। ଏ ସଂସଦରେ ଖାଲି ତ ଅତୁରାଙ୍କର ପଦସ୍ଥା ଲେଖିଛନ୍ତି କି ଅନିରୁଦ୍ଧ ଦାସ ଲେଖିଛନ୍ତି ଭୀମ ବୋଲେଛନ୍ତି, ତା ନୁହେଁ। ଏହା ବେଦ ବେଦାନ୍ତ ସମୟରେ ଯେବେଠାରୁ ବେଦ ହେଲା ସେ ସମୟରୁ ଏ ଲେଖା ରହିଛି ଏବଂ କଳିର ଶେଷ ସମୟରେ ଏହି ପବିତ୍ର ସ୍ଥାନରେ ଆଜି ଯେତିକି ଲୋକଙ୍କର ସମାଗମ ହେଉଛି, ମୁଁ ମୋର ଗର୍ବ ଅନୁସାରେ କହିପାରୁନି। ଏତିକି ଲକ୍ଷ୍ୟ ରଖିଥିବା ଆପଣମାନେ ଏଇ କ୍ଷୀର ବୃକ୍ଷକୁ ନେଇ ଏ କେଶରୀ ନଗର ରାଜ୍ୟକୁ ଲକ୍ଷ୍ୟ ରଖି ଦେଶ ଏବଂ ବିଦେଶରୁ କୌଣସି କଥା ନଥିବ, ଟିକେ ଟିକେ ବାର୍ତ୍ତାରେ ପଦ୍ମୀୟ ଭକ୍ତ ରୁଣ୍ଡ ହୋଇଥିବେ। ହୁଏତ ମୁଁ ଥିବି କି ନଥିବି, କିନ୍ତୁ ଏହା ଯୁବ ସତ୍ୟ ମୁଁ ତାକୁ ପାଠ କରି ଦେଖିଛି। ଆଜି ଲକ୍ଷ ଲକ୍ଷ ଲୋକ ନିବାସ ଆଉ ଗିରିପଟୁ ଲକ୍ଷ୍ୟ ରଖିକି ପଡ଼ି ଆସୁଛନ୍ତି ଏ ଗହଣକୁ ନେଇ। ସମୟ ଆସୁଛି, ଏଇ ଗିରିପଟ ଥିବ, ଏଇ ହରିହର ଥିବ, ଏଇ କେଶରୀ ନଗର ଥିବ। ଏ ରାଜ୍ୟ ହେଉଛି କେଶରୀ ନଗର ରାଜ୍ୟ। ଏଇ ମହାନଦୀ କୂଳକୁ ନେଇ ପଦ୍ମୀୟ ଭକ୍ତ ରୁଣ୍ଡ ହେବେ। ବେଳେ ବେଳେ ମୁଁ ବସିଛି ଉଆସରେ ଭାବେ ଯେ ଲକ୍ଷ ଲୋକଙ୍କର ସ୍ଥାନ ଏତିକି ହେଲା ବେଳେ ହୁଏତ ଯଦି ପଦ୍ମୀୟ ଭକ୍ତ ରୁଣ୍ଡ ହୁଅନ୍ତି, ତାହେଲେ ମଣିପୁରଠାରୁ ଆରମ୍ଭ କରିକି କଟକ ପର୍ଯ୍ୟନ୍ତ ହୋଇଯିବ। ଏପଟରେ ରଘୁନାଥକୁ ଦେଇକି 15 ହେଇଯିବ। ତେଣୁ ସେ ସମୟକୁ ଆମେ ଅପେକ୍ଷା କରିବା। ସେ ସମୟକୁ କଣ ଅପେକ୍ଷା କରିବା ନା ସେଇ ଯୋଉ ଗିରିଧାରୀ ଦାସ ସେଇ ହେଉଛନ୍ତି ଅବତାର। କାହିଁକି ନା ଗୋଟିଏ ପଦ ଅଚ୍ୟୁତାନନ୍ଦ ମାନୁ ବ୍ୟାଘ୍ର କୃଷ୍ଣେ ବସି ଗମନ କରନ୍ତି ମହେନ୍ଦ୍ର
ଲେଖିଲେ ଖଣ୍ଡ ଖଣ୍ଡାୟତ କୂଳେ ଜନମୀବ। ଆପଣ ଯେତେ ଶାସ୍ତ୍ର ଦେଖନ୍ତୁ ଆଜିକାଲି ସମୟରେ ଖଣ୍ଡାୟତ ବୋଲି ଗୋଟାଏ ଜାତି ଅଛି, କିନ୍ତୁ ଖଣ୍ଡ ଖଣ୍ଡାୟତ ଲେଖନ ପାଉନା, କିନ୍ତୁ ଅଚ୍ୟୁତାନନ୍ଦ ଲେଖିଛନ୍ତି ଖଣ୍ଡ ଖଣ୍ଡାୟତ କୂଳେ ସମାଧିର ପୂର୍ବ ଭାଇ ରବି ଶାସନ ନବ ଦୈବନାଥ ନବ। ସେ ଲୋକ ଯଦି ବୁଝୁଛେ ଲୋକ ମାତ୍ରରେ ସଦାବେଳେ ଥାଏ। ତୃତୀୟ ଦେବତା ମାତା ନାମ ତାର ନୀଳା ଚଳେ କର। ତୃତୀୟ ଦେବତା କିଏ? ତୃତୀୟ ଦେବତା ଆମେ କାହାକୁ କହିବା? ପୁଣି କହୁଛନ୍ତି ନୀଳାଚଳକୁ ଲୟ କର। ନୀଳାଚଳ କହନ୍ତି ଶ୍ରୀକ୍ଷେତ୍ରକୁ ଲୟ କର। ତାହେଲେ ତାଙ୍କର ତୃତୀୟ ମାତା ତାଙ୍କର ସେଇ ମା ଥିବେ, ତାଙ୍କର ଗୋଟେ ନାଁ ଅଛି, ସେ ଯାହା ଗର୍ଭରୁ ଜନ୍ମ ହେବେ। ବୋଲେ ତୃତୀୟ ଦେବତା ହଉଛି ବ୍ରହ୍ମା ହଉଛି ପ୍ରଥମ ଲୋକ, ତା ତଳ ଜନ୍ମ ହଉଛନ୍ତି ବିଷ୍ଣୁଙ୍କର। ଶେଷ ନାଁ ହେଉଛି ତାଙ୍କର ମହେଶ। ତୃତୀୟ ଦେବତାଙ୍କ ନାମ ହେଉଛି ମହେଶ୍ୱର ବା ଯାହାକୁ କହନ୍ତି ଅନନ୍ତ ବୋଲି। ଅନନ୍ତଙ୍କର ଅନେକ ନାମ ଅଛି, କିନ୍ତୁ ସେ ଯିଏ ଅବତାର ନେବେ, ଯଦି ଜନ୍ମ ପାଇବେ ତାଙ୍କ ନାମ ହେଉଛି ଗିରିଧାରୀ। ଯଦି ତୃତୀୟ ଦେବତା ତାଙ୍କର ହେଉଛନ୍ତି ଅନନ୍ତ ବା ମହେଶ୍ୱର ବା ଶିବ, ତାଙ୍କର ଗୋଟେ ଭଲ ନାଁ ଅଛି, ତାଙ୍କୁ ହର ବୋଲି କୁହାଯାଏ। ତାଙ୍କ ମା ନାଁ ହେଉଛି ହରପ୍ରିୟା। ତୃତୀୟ ଦେବତା ମାତା ନାମ ନୀଳାଚଳ କର। ସାଧୁ ସାଧୁ ପିତା ଭକ୍ତଙ୍କୁ ଭେଟି ଭକ୍ତଙ୍କୁ ଭାବ କର। ତାପରେ ପଦରେ କହିଲେ ସିଏ ହେଉଛନ୍ତି ସାଧୁ କହିଲେ ସାଧୁ। ସାଧୁ ବୋଲି ଜଗନ୍ନାଥ କୁହାଯାଏ। ଜଗନ୍ନାଥଙ୍କର ଏକ ଅବତାର ହେଉଛନ୍ତି ଗିରିଧାରୀ। ଗିରିଧାରୀଙ୍କର ଭଲ ନାଁଟି ହେଉଛି ଗୁଜୁରାଟରେ ଯେତେବେଳେ ଜନ୍ମ ହେଲେ ତାଙ୍କର ଭଲ ନାଁ ହେଉଛି ସରୋଜ। ଏ ସ୍ଥାନରେ ପହଞ୍ଚିଲା ବେଳକୁ ତାଙ୍କ ନାମ ହେଲା ଯୁଗଳ ଦାସ। ତାପରେ ତାଙ୍କ ନାମକରଣ ଦିଆଗଲା ଗିରିଧାରୀ ଦାସ। ସେ ଅନ୍ତର୍ଭୁକ୍ତ ଏବଂ ଏଇ କେଶରୀନଗର ଅଞ୍ଚଳ ଭିତରେ ସେ ନିଶ୍ଚିତ ଭାବରେ ଜନ୍ମ ଲାଭ କରିବେ। एकता जन्म संसार में पदा आती केशरी नगर जन्म तार बेनीपुरी माता अटे अनंत काजे से सप्त बांधे कूप माया जाति बुलाए जुमर संसार महापुरुष लिखिं केशरी नगर अंचल भितर से जन्म लाभ करेंगे। तेणु मुझे आपण गोटे कथा कहली महानदी कूल पद्मे भक्त जन्म लाभ करेंगे। से अवतार लक्ष्य कर देश विदेश पद्मे भक्त आसिक स्थान ऋण है। तेणु आपण मैंने विचलित न हो समय खूब निकटवर्ती समय से आसवा को अल्प समय बाकी अच्छी कारण मुझे जानी जी शास्त्र अध्ययन जापारी संपर्क से अंचल जन्म लाभ कर साधु सन्त भक्त मैंने जापारे
ଏବଂ ସମସ୍ତେ ଆସି ମହାନଦୀ କୂଳରେ ମିଳିବେ। ଏ ଅଞ୍ଚଳ ଏଭଳି ଧନ୍ୟ, ଏଭଳି ପବିତ୍ର, ଏଭଳି ଶକ୍ତିମାନ ଯାହାକି ମୁଖରେ ବର୍ଣ୍ଣନା କରି ହେବ ନାହିଁ। ଏ ବହୁତଳ କିଶନଗର ଅଞ୍ଚଳ ଭିତରକୁ ବାରମ୍ବାର ପ୍ରବେଶ କଲା ପରେ କୌଣସି ବ୍ୟକ୍ତି ବିଶେଷଙ୍କ ପାଖରୁ ଆମେ 5 ନୂଆ ପଇସା ଗହମତଳ ପାଇଁ ଆଦାୟ କରିଥାଉ। ଗହମତଳର ଭାଇ ଭଉଣୀମାନେ ଯେଉଁମାନେ ଆସିଥାନ୍ତି ସେମାନେ ନିଜ ନିଜ ଦାୟିତ୍ୱରେ ଆସିଥାନ୍ତି ଏବଂ ନିଜ ନିଜ ଦାୟିତ୍ୱରେ ଯୁଦ୍ଧପଥ କରି এই কৃষ্ণনগর বা ତାଙ୍କର ସ୍ଥାନ କରି ଯାଇଥାନ୍ତି। ଚନ୍ଦ୍ର ଅସ୍ତ ହେଲା ପୂର୍ବରୁ ସେମାନେ ପହଞ୍ଚିଥାନ୍ତି। ସୂର୍ଯ୍ୟ ଉଦୟ ହେବା ପରେ ସେମାନେ ଏଠାରେ ନଥାନ୍ତି। ଆମ ଓଡ଼ିଶା ରାଜ୍ୟରୁ ବାହାରୁ ଅନେକ ତେଣୁ ମୋର ଗୋଟେ କଥା ଆପଣମାନଙ୍କୁ ଏଇଠି କହିବାର ରହିଛି, ସେ ଯାହା ହେବା ଯାହା କିଏ କ'ଣ କହୁଛି କହୁଥାଉ, ସେଥିରେ ଆପଣଙ୍କର କୌଣସି ଦାୟ ଆସେ ନାହିଁ। ଏ ଶରୀରାର୍ଥ ଜ୍ଞାନ ଯେଉଁ ସ୍ଥାନରେ ଆଲୋଚନା ହେଉଛି, ଏ ଶରୀରାର୍ଥ ଜ୍ଞାନକୁ ନେଇ ପ୍ରଭୁଙ୍କୁ କିପରି ଲାଭ କରିବେ এই লক্ষ্যକୁ ଲକ୍ଷ୍ୟ ରଖି ଯେ ଯେଉଁ ସ୍ଥାନରେ ଆମର ଯେଉଁ ସନାତନ ଧର୍ମକୁ ରଖିବା ପାଇଁ ଏ ଶରୀର ଭିତରେ ଯେତେ ପାପ ପୁରି ରହିବ ତାକୁ ବିନାଶ କରିବା ପାଇଁ ଏବଂ ଜୀବ କିପରି ପରିତ୍ରାଣ ଲାଭ କରିବ ବା ଜୀବ କିପରି ଅଗ୍ରଗତି ହେବ ବା ଜୀବନ କ'ଣ ଘଟେ ଏ ଜୀବନ ସମ୍ବନ୍ଧରେ ସବୁ କିଛି ଜାଣିବା ପାଇଁ ବା ଏହାର ତତ୍ତ୍ୱକୁ ଜାଣିବା ପାଇଁ ବା ଶୁଣିବା ପାଇଁ ଆମ ଜୀବନକୁ ଆମେ ଧନ୍ୟ କରିବା ପାଇଁ ଏବଂ ସନାତନ ଧର୍ମର ମୂଳ ଲକ୍ଷ୍ୟ ହେଉଛି ଜୀବନ ଏବଂ ଆଜିକୁ ମାନବ ଦୁର୍ଲଭ ଜନ୍ମକୁ ପାଇବାରେ ସ୍ଥାନରେ ଆସି ମିଳିଛି। ମୋର ମୃତ୍ୟୁ ପରେ ମୁଁ କେଉଁ ସ୍ଥାନ ଯିବି? କୁକୁର ହେବି, ଗଛକୁ କହିବି, ହାତୀ ହେବି, ମଣିଷ ହେବି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମରୁତଳେ ଜୀବନର ଧାରାକୁ ଅଗ୍ରଗତି କରିବା ପାଇଁ ଏ ପେଟ ପୋଷା କଥା ଯଦି ସାହାଯ୍ୟରେ ପିନ୍ଧିଲେ ହବନି କିମ୍ବା ଗୁଡ଼ାଏ ଫୁଲ ଭୋଗରାଗ ଧରିକି ଠାକୁର ମନ୍ଦିରକୁ ଚାଲିଗଲେ ଧର୍ମ ହୁଏ ନା। ଧର୍ମ କାହାକୁ କୁହାଯାଏ ତାକୁ ଜାଣିବା ଦରକାର। ଧର୍ମକୁ ଜାଣିବା ପାଇଁ ହେଲେ ଶରୀରାର୍ଥ ଜ୍ଞାନକୁ ଅର୍ଜନ କରିବା ପାଇଁ ହେବ। ଶରୀରାର୍ଥ ଜ୍ଞାନକୁ ଅର୍ଜନ କରିସାରିଲା ପରେ ସଂସାରରେ ଆଠ ପ୍ରକାର କର୍ମ ଅଛି। ଅକର୍ମ, ସୁକର୍ମ, ବିକର୍ମ, କର୍ମ ଏବଂ ବିହିତ କର୍ମ। ସବୁଠାରୁ ଶ୍ରେଷ୍ଠ କର୍ମ ହେଉଛି ସୁକର୍ମ। ଜୀବନରେ ମୁଁ ଯଦି ସୁକର୍ମ କ'ଣ ଜାଣିବି, ମୋ ଜୀବନ ହେଉଛି ଅନ୍ଧ, ମୋ ଜୀବନ ହେଉଛି ବିଶ୍ୱାସ, ମୋ ଜୀବନରେ କିଛି ମାନେ ଅର୍ଥ ନାହିଁ। ଆଉ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଏ ଜୀବନର ପରବର୍ତ୍ତୀ ଜୀବନ ପାଇବା ପାଇଁ এই ମାନବ ଦୁର୍ଲଭ ଜନ୍ମକୁ ଗ୍ରହଣ କରିବା ପାଇଁ ଜୀବନ ଭଳି ପ୍ରଭୁଙ୍କ ପାଖରେ ଆଶ୍ରୟ ନେଇଛନ୍ତି ଏବଂ ତାଙ୍କର ପାଦରେ ଆଶ୍ରୟ ହୋଇଥିବାରୁ ତାଙ୍କ ପାଖରେ ଶରଣ ବସିଥିବା ତାଙ୍କ ସମ୍ପର୍କରେ କିଛି
ଏବଂ ବିଶ୍ୱାସ ଥିବା ଏ ଜୀବନକୁ ଧନ୍ୟ କରିବା ପାଇଁ ପରବର୍ତ୍ତୀ ଦୁର୍ଲଭ ମାନବ ଜନ୍ମ ପାଇବା ପାଇଁ ପାହାଡ଼ ପର୍ବତ ଘୋର ଜଙ୍ଗଲ ନଦୀକୂଳ ଠାରୁ ଆରମ୍ଭ କରି ଗୋଟ ପର୍ଯ୍ୟନ୍ତ ବସି ତାଙ୍କରି ଭାବନା କରିଥାନ୍ତି। ସେ ଠାକୁରେ ମୋ କଥା ପ୍ରଥମେ ବୁଝ ଏବଂ ସେ ଜଗତ କଥା ତାପରେ ବୁଝ। କିନ୍ତୁ ମୋ ଗୋଟେ ଖାଲି ରଖିଲେ ମୋ ଜୀବନ ମତେ ନର୍କେ କରିଥାଉ ଜଗତ ଉଦ୍ଧାର ହେଉ ଭାରି ତାରା ଲୋକଟା ତ ସେ ତାରା ଗୋଟେ ପଦରେ ଲେଖିଲେ ଏଟା ଗିରି ଦରବାର ଲେଖାଇଥିବା ଦେଖୁ ଦେଖୁ ଦେବା ସହେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଜାତି ସଂଘରେ ତାଙ୍କ କଥାଟି ଲେଖାଇଛି କାରଣ ସେ ମହାନ ମା କହୁଥିଲେ ବା ରାଧା କହିଲେ ମୁଁ ମାନୁଛି ସେ ରାଧା କହିଲେ ତାକୁ ସେ ଆମର ଘୂର୍ଣ୍ଣିଝଡ଼ ସଂସ୍କୃତିରେ ଲେଖା ରାଧା କହିଲେ ଏବଂ ଅନେକ ଲୋକ ମଧ୍ୟ ଆମର ଏଠି ବିଚାର ହବ ଅପେକ୍ଷା କର ତୁମ କଥା ମୋ କଥା ନୁହେଁ ସମସ୍ତଙ୍କ କଥା ବିଚାରକୁ ଆସିବ ଏ ସ୍ୱର୍ଗ ମର୍ତ୍ତ ପାତାଳ ତିନି ଗୁଣର ସାଧୁସନ୍ଥ ଭକ୍ତମାନଙ୍କର ଖାଇ ଚଢ଼ାଇ ହୋଇଛି ଏବଂ କିଏ ଯେଉଁ କର୍ମ କରିବେ ଆଜି ପର୍ଯ୍ୟନ୍ତ ରହୁଛି ଏ ସମ୍ପର୍କରେ ସମସ୍ତ ବିଚାର ଆଲୋଚନାକୁ ରାଜା ରାଧା ଯେ ହେଉଛନ୍ତି ଠାକୁର ବିଧାନ ସେଇ ହେଉଛନ୍ତି ରାଧା। ରାଧାଙ୍କ ଅଙ୍ଗରେ କୃଷ୍ଣଙ୍କର କଳା ରାଧା ହେଉଛନ୍ତି 15 କଳା କୃଷ୍ଣ ହେଉଛନ୍ତି 1 କଳା 15 କଳା ନିବାସୀ 1 କଳା ଘୂର୍ଣ୍ଣି ଆସେ ଯୋଗ ମାର୍ଗ ବଳ ଏବଂ ତାଙ୍କରି ଦେହରେ ତାଙ୍କରି ଶରୀରରେ ତାଙ୍କ ମୁଖମଣ୍ଡଳରେ କୃଷ୍ଣଙ୍କର ଚିତ୍ର ସେଇ ଆମକୁ ରକ୍ଷା କରିବେ ଆନନ୍ଦ କୁମାର ଯେ ମୋ ଜୀବନ ପଛେ ନର୍କେ ଉଡ଼ିଥାଉ ଜଗତ ଉଦ୍ଧାର ହେଉ। ଯଦି ତା ଜୀବନ ନର୍କରେ ପଡ଼ିଲା ଆଉ ଜଗତର ଉଦ୍ଧାର ହେଲେ ସେ ଭୀମ ଭୂଇଁ ଜଗତ ଭିତରେ ଅଛି ନା ଜଗତ ବାହାରେ ଅଛି? ଯଦି ଜଗତର ଉଦ୍ଧାର ପାଇବେ ତା ଭିତରେ ଭୀମ ଭୂଇଁ ଉଦ୍ଧାର ପାଇବେ। ଏ କଥା ଆପଣମାନେ ଭଲ ଭାବରେ ଚିନ୍ତା କରି ଦେଖନ୍ତୁ କେଡ଼େ ଚାଲାକିରେ ସେ ପଦ ପୂଜା ହୁଏ ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯଦି ନିଜର ଜୀବନକୁ ନିଜେ ଉତ୍ସର୍ଗୀକୃତ କରିଦେବେ ଏ ମନରେ ଆତ୍ମାରେ ବିଶ୍ୱାସ ରଖ ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭଗତ ଉତ୍ତମା। ଆପଣ ତାଙ୍କ ସମ୍ପର୍କରେ କିଛି ଜାଣନ୍ତୁ ବା ନ ଜାଣନ୍ତୁ କିଛି କହୁଥିଲେ ସେ ସମ୍ପର୍କରେ ଯୋଉ ହଜାର ହଜାର ଟଙ୍କା ଖର୍ଚ୍ଚ କରି ବସ୍ ଠାରୁ ଆରମ୍ଭ କରି ଟ୍ରେନ୍ ଠାରୁ ଆରମ୍ଭ କରି ଆମର ବୈଜ୍ଞାନିକ ସିଂ ଜାହାଜରେ ଉଠି ଆସନ୍ତି ସେ ଦେହାନ୍ତ ହେଇଗଲେଣି এই ଗହଳରେ ଟିକେ ବସିବା ପାଇଁ। ତେଣୁ ନିଜର ଜୀବନକୁ କିପରି ଭାବରେ ଠାକୁରଙ୍କ ନିକଟରେ ସମର୍ପଣ କରାଯିବ ସେ ସମ୍ପର୍କରେ ଜାଣିଥାଉ ନ ଜାଣିଥାଉ ଏ ମନରେ ବିଶ୍ୱାସ ରଖ ବା ଆତ୍ମାରେ ସମ୍ପୂର୍ଣ୍ଣ ବିଶ୍ୱାସ ଦୃଢ଼ ବିଶ୍ୱାସ କରି ପ୍ରଭୁ ଅଛନ୍ତି ବୋଲି ଏ ଜଗତରେ ଏ ମନକୁ ମନରେ ନେଇ ତାଙ୍କର ସମାପନ ହେଲେ ମୃତ୍ୟୁ ପରେ ସେ ନିଶ୍ଚୟ ଆପଣମାନଙ୍କୁ
ଅପା ଶରଣ ଶରଣ ସବୁଆଡ଼େ ଟିକେ ଟିକେ କରିଦେଉଛି କିଏ ମାନେ ଉଠିକି କରିବେ ବୋଲି କିଏ ଉଠୁନାହାନ୍ତି ନ ଉଠିଲେ ନାହିଁ ବରଯାତ୍ରୀ ନା ସରିଗଲେ କରିଦେବା ପୁନର୍ଜନ୍ମ ମାନବ ଜନ୍ମ ଦେଇଥାନ୍ତି ଏବଂ ସାଧୁ ସନ୍ଥମାନେ କାହିଁକି ଗ୍ରହଣ କରିଥାନ୍ତି ଛପନା କରି ଜୀବଜନ୍ତୁ ଭିତରେ ଗୋଟିଏ ଜୀବନ ହେଉଛି ଦୁର୍ଲଭ ମାନବ ଜନ୍ମ ବା ନର ଶରୀର। ସେଇ ଯେଉଁ ନର ଶରୀର କିପରି ପୁନର୍ଜନ୍ମ ହେବ ପୁଣି ନର ଦେହ ଧରିବ ସେଥିପାଇଁ ସାଧୁ ସନ୍ଥମାନେ ଆପ୍ରାଣ ଉଦ୍ୟମ କରିଥାନ୍ତି ଏବଂ ସେହି ଆତ୍ମତତ୍ତ୍ୱ ଜ୍ଞାନ ଭିତରେ ବ୍ରହ୍ମଙ୍କୁ ଦର୍ଶନ କରି ଏ ଶରୀରକୁ ଭିତରେ ତାଙ୍କ ଧାରଣ କରି ଜୀବନକୁ କୃପାର୍ପଣ କରିଥାନ୍ତି। ଏହି ହେଉଛି ସନାତନ ଧର୍ମର କଥା, ଏ ହେଉଛି ଆମର କଥା, ଆମ ଜୀବନର କଥା। ଆମ ଜୀବନକୁ ଆମେ କିପରି ଗଢ଼ି ଶେଷ ନିଶ୍ୱାସ ନେବା ସେ କଥାକୁ ଆପଣ ମର୍ମେ ଭିଡ଼ କରନ୍ତୁ। ନହେଲେ ଆଗାମୀ ସମୟ ଅତ୍ୟନ୍ତ ଭୟଙ୍କର। 1999 ମସିହା ବାତ୍ୟା ଆପଣମାନେ ବୁଝି କରିଛନ୍ତି। ସଭାପତି ମହାଶୟ କହୁଥିଲେ କ'ଣ କହୁଥିଲେ ନା ଆପଣ ଯେଉଁ ସ୍ଥାନରେ ବସିଛନ୍ତି ଏ ଦରିଆ ଥିଲା ବା ସମୁଦ୍ର ଥିଲା ଆଉ ସମୟ ଆସୁଛି। କ'ଣ ସମୟ ଆସୁଛି ନା ସେଇ ସମୁଦ୍ର ଏ ସ୍ଥାନକୁ ମାଡ଼ି ଆସିବ। ଆକାଶରେ ଯୋଉ ତାରାମଣ୍ଡଳ ଦେଖୁଛନ୍ତି ବା ଉଲ୍କାପାତ ଦେଖୁଛନ୍ତି ସେ ଉଲ୍କା ଧର ଧର ହେଇକି ଖସି ପଡ଼ିବ ଏବଂ ମହାଭାରତ ଯୁଦ୍ଧରେ ସେମାନେ ରଥୀ ମହାରଥୀ ଥିଲେ ସେଇମାନଙ୍କର ପୁନର୍ଜନ୍ମ ବିଦେଶ ମାନଙ୍କରେ ହୋଇଛି। ସେ କିଏ ନା ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ପାଣ୍ଡବ, ବବ୍ରୁବାହନ, ଭଟ୍ଟଚଣ୍ଡ ଏଇମାନଙ୍କର ଜନ୍ମ ଓଡ଼ିଶାରେ ଥିଲାବେଳେ ପୁଣି ଭାରତରେ ହେଇଛି। ଭାରତ ପରେ ବିଦେଶରେ ହେଇଛି ଏବଂ ଏଇ ଲକ୍ଷ୍ମୀ ମହାରଥୀ ମାନେ ଯେଉଁ ଯନ୍ତ୍ର କୌଶଳ ଶିଖିଥିଲେ ବା ଯୁଦ୍ଧ ବିଦ୍ୟା ଶିଖିଥିଲେ ତାହା ବିଦେଶରେ ସେମାନେ ଦେଖେଇଛନ୍ତି। ସେଇମାନେ ସେଠାରେ ଯାଇକି ପହଞ୍ଚେଇକି ସେ ସବୁ ଜିନିଷକୁ ପ୍ରକାଶ ଜଗତକୁ ଆଣିଛନ୍ତି ଏବଂ ଏଭଳି ଭାବରେ ଗୋଟିଏ ମିନିଟରେ ଓଡ଼ିଶା ଭଳି ପ୍ରଦେଶ ରହିବ ତାକୁ ତୁମେମାନେ ଲକ୍ଷ୍ୟ କର। ଏବେ ଭାରତର ପ୍ରଧାନମନ୍ତ୍ରୀ ପାକିସ୍ତାନକୁ କେନ୍ଦ୍ର କରି ହଠାତ୍ ତା ଭିତରକୁ ପ୍ରବେଶ କରିଥିଲା ଏବଂ ତାକୁ ଅନ୍ୟମାନେ ତାକୁ ମିଡିଆ ଲୋକମାନେ ତାକୁ ଦେଖେଇବାକୁ ଚେଷ୍ଟା କରେ। ତା ଭାରତୀୟ କର୍ମକର୍ତ୍ତାମାନେ ତାକୁ ଦାବି ସମୟ ଆସୁଛି ମହାଭାରତ ଯୁଦ୍ଧ 18 ଦିନ ହବ। 17 ଦିନ ଉଡ଼ିଏ ହେଇଗଲା ଆଉ ଉଡ଼ିଏ ବାକି ଥିଲା ତା 18 ଦିନ ହେବ। ଆଜି ମୁଁ ଆପଣମାନଙ୍କୁ ସିଧାସଳଖ ଭାବରେ କହୁଛି ଲକ୍ଷ୍ୟ ରଖିଥାଅ ତା ଏଇ କଟକ ଚୌଦ୍ୱାର ଭିତର ଧର୍ମ ଯୁଦ୍ଧ ତାକୁ କହନ୍ତି ଧର୍ମ ଯୁଦ୍ଧ ତା କଟକ ଚୌଦ୍ୱାର ଭିତରେ ହେବ ଏବଂ এই ମହାନଦୀ ଜଳ ଯାହା ଦେଖିବ ତା ରକ୍ତମୟ ହୋଇଯିବ। ମୁଁ ଆପଣଙ୍କ ଭବିଷ୍ୟତ କଥା ଡରେଇବି କହୁଛି ତା ନୁହେଁ। ଆଉ ଯେଉଁ ଯୁଦ୍ଧ ହେବା ପାଇଁ ରହିଛି
ତା ତୃତୀୟ ମହାସମର ହେବ। ଚତୁର୍ଥ ମହାସମରେ ରୁଷିଆ ବିମୁଖ ହେଇଯିବ। ତୃତୀୟ ମହାସମରେ ହେଇନାହିଁ। ତୃତୀୟ ମହାସମର ଆରମ୍ଭ ହେବ ଭାରତ ପାକିସ୍ତାନ ଭିତରେ ଏବଂ ପାକିସ୍ତାନ ଦଳ ନେବ କାହାର ନା ଇଟାଲୀ ଜର୍ମାନ ଚାଇନା ଜାପାନ ସେ ସାହାଯ୍ୟ କରିବେ ଏବଂ ରୁଷିଆ ଆମକୁ ବିମୁଖ ହେଇଯିବ। ରୁଷିଆ ବିମୁଖ ମୁଁ ବଞ୍ଚିଥାଏ ବା ବଞ୍ଚିଥାଏ ଯାହା ମହାପୁରୁଷ ମାନେ କହିଛନ୍ତି। ଆଜି କାହିଁକି ଏ କଥା ଘରେ କହିଛି ମୁଁ ନିଜେ ଜାଣିପାରିବି। ଭାରତ ଯୁଦ୍ଧରେ ହାରିଯିବ। ସେହି ସମୟରେ ଭାରତରେ ଏଭଳି ସାଧୁ ଅଛନ୍ତି ଯେତେ ପ୍ରକାର ଯୁଦ୍ଧ ଭାରତ ଭିତରୁ ପଶି ଆସିছে ତାହା ଫୁଟିବ ନାହିଁ। ସେ ସେଇଭଳି କହିଥାଏ କି ତଳେ ରହିବ। ଏହାର କାରଣ ହେଉଛି ପ୍ରଭୁ ଜଗନ୍ନାଥଙ୍କର କାମ। ଜଗନ୍ନାଥ ମହାପ୍ରଭୁ କଳିଯୁଗ ହେଇଥିବେ ଆଉ ତାଙ୍କର ସିଦ୍ଧାନ୍ତ ବର୍ତ୍ତନରେ ପୁଣି ସେ ମହାଭାରତ ଯୁଦ୍ଧକୁ ପ୍ରବେଶ କରିବେ ଏବଂ ଶେଷରେ ଭାରତ ଜୟଲାଭ କଲା ପରେ ଭାରତ ଯେତେବେଳେ ଜୟଲାଭ କରିବ ଏ 16ଟି ମଣ୍ଡଳରେ ପ୍ରଭୁ କହିଥିଲେ ଆମ 16 ଜଣ ରାଜାଙ୍କୁ ନିଯୁକ୍ତି ଦେବେ ଏବଂ ସରକାରଙ୍କ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାକୁ ମୁଁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିନାହିଁ। ଦେଶ ସ୍ୱାଧୀନ ହେଲା ଯେଉଁଦିନ ଠାରୁ ସରକାର ହେଲେ ସେଇଦିନ ଠାରୁ 1936 ମସିହାରେ ଦେଶର ଜଣେ ମୁଖ୍ୟମନ୍ତ୍ରୀ ରହିଲେ। ସେ ଯେଉଁଭଳି ଭାବରେ ଥିଲେ କିଏ ଥିଲେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। 1947 ମସିହା ପରେ ଭାରତର ପ୍ରଧାନମନ୍ତ୍ରୀ ଯିଏ ହେଲେ ଆପଣ ଜାଣିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ହେଲେ ଆପଣମାନେ ଜାଣିଛନ୍ତି। ମୁଁ ସେମାନଙ୍କ କଥା କହୁନି। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ଗହଣରେ ରାମଚନ୍ଦ୍ରଙ୍କ ସଙ୍ଗରେ ଯେଉଁମାନେ ଯାଇଥିଲେ ରାମ କହିଲେ ତୁମେମାନେ ଆସିବା ମୋର କୌଣସି ଆବଶ୍ୟକତା ନାହିଁ। ତୁମେମାନେ ଏ ସ୍ଥାନରୁ ଫେରି ଯାଅ। କେତେକ ଫେରି ଆସିଲେ ଆଉ କେତେକ ରହିଗଲେ। ଯେତିକି ରହିଗଲେ ରାମ 14 ବର୍ଷ ବନବାସ କରି ଫେରିଲା ପରେ ଆଉ ଯେଉଁମାନଙ୍କୁ ଦେଖିଲେ ସେଇ ବାଟ ସୀତାଙ୍କ ଯେତିକି ଲୋକ ସମସ୍ତେ ତାଙ୍କୁ ଦେଖିକରି ଆଖିରୁ ଅଶ୍ରୁ ଜଳ ଆନନ୍ଦ ହୋଇ ଗଲେ। ରାମ ସେଇଠି କୃପା କଲେ କଳିଯୁଗରେ ତୁମମାନେ ଭଲ ଭଲ ପଦବୀରେ ରହିବ, ତମକୁ ଲୋକମାନେ ସମ୍ମାନ ଦେବେ। ସେଇମାନେ ଏଇମାନଙ୍କ କଥା ଲେଖା। ଏବେ ଯେ ନବୀନ ପଟ୍ଟନାୟକ ଅଛନ୍ତି ସେ ତାଙ୍କର ରହିବ। ଏଇ କଥା ମୁଁ ଟିକେ ଆପଣମାନଙ୍କୁ କହିବାକୁ ଯାଉଛି। ଲୋକମାନେ କଣ ଏ ମନ୍ତ୍ରିମଣ୍ଡଳ କଥାରେ କେତେ ପ୍ରବେଶ କରିବେ। ଏବେ ଯେଉଁ ଅଛନ୍ତି ନବୀନ ପଟ୍ଟନାୟକ ସେ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ପୁଅ। ସେ କାହା ବଳରେ ଆଗ 15 ବର୍ଷ ମନ୍ତ୍ରୀ ତାଙ୍କର କ୍ଷମତାଟା କ'ଣ
ଯେ ଓଡ଼ିଆ ବିଭାଗ କରିପାରୁନାହାନ୍ତି, ଓଡ଼ିଆ ବିଭାଗ କରିପାରୁନାହାନ୍ତି, କେଉଁ ଭାବରେ କିପରି କେଉଁ କାରଣରୁ ଓଡ଼ିଶା ଭଳି ଦେଶରେ ଯୋଉଠିକି ଯେତେ ମନ୍ତ୍ରୀ ଆସନ୍ତି ତାଙ୍କୁ ଠିକ୍ ଠାକର କରନ୍ତି ଲୋକମାନେ, କିନ୍ତୁ ସେ 15 ବର୍ଷ ରହିଗଲେ। ତାର କାରଣ ତାଙ୍କର ବାପା, ତାଙ୍କ ନାଁ ଓଡ଼ିଶାରେ କାହିଁକି ଭାରତ ବର୍ଷରେ ବିଖ୍ୟାତ ଲାଭ କରିଛି। ଆପଣ ଜାଣିଥିବେ ପ୍ରହ୍ଲାଦ ଯେ ନୃସିଂହ ଅବତାର ନେଇଥିଲେ ଏବଂ କୁନ୍ତରୁ ବାହାର କରି ପ୍ରହ୍ଲାଦକୁ ରକ୍ଷା କରିଥିଲେ। ତାଙ୍କରି ବଂଶର ଲୋକ ହଉଛନ୍ତି ବିଜୁବାବୁ ଏବଂ ପ୍ରହ୍ଲାଦ ତପ କରିଥିଲେ ପ୍ରଭୁଙ୍କୁ ପାଇଥିଲେ। ସେଇ କାରଣରୁ ସେ ଗଡ଼ି ଗଡ଼ିକା ଧୀରେ ଧୀରେ ତାଙ୍କ ତପସ୍ୟାର ବଳ, କାହାର ନା ପ୍ରହ୍ଲାଦଙ୍କ ତପସ୍ୟାର ବଳ ଆଜି ଓଡ଼ିଶାରେ ଦେଖାଯାଉଛି। କୋଉଥିରେ ଲେଖା ଅଛି ନା ଅଚ୍ୟୁତାନନ୍ଦ ମହାପୁରୁଷ 2-3 ସ୍ଥାନରେ ଲେଖା ଲେଖିଛନ୍ତି। ଆଉ ବେଶୀ ସମୟ ନାହିଁ, ଖୁବ୍ ନିକଟବର୍ତ୍ତୀ ସମୟ। କଳ୍ପିରାମ ଆସିନାହାନ୍ତି, ଜନ୍ମଗ୍ରହଣ କରିଛନ୍ତି। ଏ ବିଶ୍ୱାସ ମୁଁ ରଖିଛି, ଆପଣମାନଙ୍କୁ କହୁଛି ବିଶ୍ୱାସ ରଖିଥାନ୍ତି, କାରଣ ବିଶ୍ୱାସ ମୂଳରେ ଏ ଜଗତ, ବିଶ୍ୱାସ ହିଁ ଭଗବାନ। ଆପଣମାନେ କଣ ଜାଣିନାହାନ୍ତି ନା ମିଡିଆ ମାନେ ଜାଣିନାହାନ୍ତି, ଖବରକାଗଜ ପଢୁନାହାନ୍ତି? ମଣିଷ ଭଗବାନ ହେଲେ ଆମ ସଂସ୍କୃତି କହୁଥିଲେ, ଆମ ବକ୍ତାମାନେ କହୁଥିଲେ ଯେ ଦେଶରେ ତାଙ୍କର ଜନ୍ମ ସେ ନରନାରାୟଣଙ୍କର ଜନ୍ମ। ହଁ, ମୁଁ ମନା କରିନି, ମୁଁ ବି ପଢିଛି, କିନ୍ତୁ ମୋର ଏତେ ଦୂରଦୃଷ୍ଟି ନାହିଁ। ଜଣେ ସୁକର୍ମ କଲେ